এইଠି କାକି କେରକ କାଶୁଛନ୍ତି ଦେଖନ୍ତୁ। କାକି ଜମା ବାସଙ୍ଗ ପତ୍ର ଖାଉନାହାନ୍ତି ଆଉ କାକି କି ବହୁତ ଜୋର ଥଣ୍ଡା ହେଇଛି ଆଉ କହିଲା ବେଳକୁ କିଛି କଥା ମାନୁନାହାନ୍ତି। ଖୁଁ ଖୁଁ ହେଇକିରି କେରକ କାଶୁଛନ୍ତି ଦେଖନ୍ତୁ। କାକି ଜମା କାହାରି କଥା ମାନୁନାହାନ୍ତି, ଭାରି ଦୁଷ୍ଟ ହେଇଛନ୍ତି ହେଲା। କାଙ୍ଗୁଡା ଖାଇବା। କାକିଙ୍କ ପାଖରୁ ଆସି ରୋଷେଇ ଘର ସଫା କରିବାରେ ଲାଗି ଯାଇଥିଲି। ଏ ରୋଷେଇ ଘରକୁ ଯେତେ ସଫା କଲେ ବି ନା ଆମ ମାନଙ୍କର କାମ ସରେନି। ସଫା କରି ସାରିଲା ପରେ ମୁଣ୍ଡ ଧୋଇ ଗାଧେଇ ଲୁଗା ଶୁଖେଇ ଦେଇଥିଲି। କାହିଁକି ନା ଏତେ ଦିନ ଧରି ବର୍ଷା ହେଉଥିଲା ନା, ଆଜି ଟିକେ ଖରା ହେଇଛି, ସେଇଥିପାଇଁ କାଠ ଜାଳ ଲୁଗା ପଟା ସବୁ ଶୁଖେଇ ଦେଇଥିଲି। ପୁଣି କହୁଛନ୍ତି ଆଉ ଗୋଟେ କାଳେ ଲଘୁଚାପ ଅଛି। ବାବାରେ ବାବା, ସବୁ ଚାପ କିସ ଆମରି ଦେଶର। ତାପରେ ଭାତ ବସେଇ ଦେଖିଲା ବେଳକୁ ମେଘ। ଲୁଗାପଟା ଉଠେଇ ଖାଇବା ପାଇଁ ବସି ଯାଇଥିଲି। ଏଇଟା ହେଉଛି ଏ ବର୍ଷର ଶେଷ ପଣସ। ପଣସକୁ ସା ଫୁଟିକି ମଞ୍ଜି ନାହିଁ ଗଜା ହେଇଗଲାଣି। ଏମିତି ଖଜା ପଣସ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।